ବନ୍ଧୁ, କିଛିଦିନ ତଳେ ଭାରତର ଟ୍ୟାଙ୍କକୁ ନେଇ ପାକିସ୍ତାନ ମିଡିଆ ଅନେକ ବବାଲ କରିଥିଲା ଏବଂ ଅଧିକାଂଶ ପାକିସ୍ତାନୀ ଭାରତର ଏହି ଟ୍ୟାଙ୍କକୁ ନେଇ ଅନେକ ଗୁଡ଼ିଏ ହସି ମଜାକରେ ଲିପ୍ତ ରହିଥିଲେ। ଏ ପ୍ରସଙ୍ଗକୁ ଜାଣିବାକୁ ହେଲେ ଆମକୁ T90 ଟ୍ୟାଙ୍କରେ ଭାରତ କେମିତି ସାମିଲ ହୋଇଥିଲା, ଭାରତ ପାଖରେ କେତେ T90 ଟ୍ୟାଙ୍କ ରହିଛି ଏବଂ କାହିଁକି ପାକିସ୍ତାନରେ ଏଭଳି ପ୍ରତିକ୍ରିୟା ଦେଖା ଦେଇଥିଲା। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ହଠାତ୍ ୟୁକ୍ରେନ ସେନାଙ୍କ ତରଫରୁ ଏକ ବୟାନ ଆସିଥିଲା କି ଏମାନେ ଅତି ଆରାମରେ T90 ଟ୍ୟାଙ୍କକୁ ଉଡ଼ାଇ ଦେଉଛନ୍ତି। T90 ଟ୍ୟାଙ୍କକୁ ଭାରତ ରୁଷ ଠାରୁ କିଣିଥିଲା ଏବଂ ପାଖାପାଖି ଭାରତ ପାଖରେ 1500 T90 ଟ୍ୟାଙ୍କ ରହିଛି ଏବଂ ଏହାକୁ ଭୀଷ୍ମ ଟ୍ୟାଙ୍କ ବୋଲି ମଧ୍ୟ କୁହାଯାଏ। ଏବଂ ଯେତେବେଳେ ୟୁକ୍ରେନର ଏହି ଖବର ପ୍ରଚାରିତ ହେଲା, ସେତେବେଳେ ଭାରତରେ ଏତେ ମାତ୍ରାରେ T90 ଟ୍ୟାଙ୍କ ଥିବା ପାକିସ୍ତାନକୁ ତ ହଜମ ହେଉନଥିଲା, କିନ୍ତୁ ଏହାର ଦୁର୍ବଳତା ସମ୍ପର୍କରେ ୟୁକ୍ରେନ ସେନା ତରଫରୁ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ପାକିସ୍ତାନର ମିଡ଼ିଆଠୁ ଆରମ୍ଭ କରି ଲୋକମାନେ ଅନେକ ପ୍ରକାରର ହସି ମଜାକ କରିଥିଲେ, ଥଟ୍ଟା କରିଥିଲେ ଏବଂ ଏହି ଟ୍ୟାଙ୍କର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ହଠାତ୍ 2 ଦିନ ତଳେ ଯେତେବେଳେ ଆଉ ଏକ ରିପୋର୍ଟ ଟ୍ୟାଙ୍କକୁ ନେଇ ଆସିଥିଲା ଏବଂ ଜେଲେନ୍ସ୍କି ଜର୍ମାନୀ, ଆମେରିକା ବା ନାଟୋ ଦେଶମାନଙ୍କୁ ଯେତେବେଳେ ଭାରି ମାତ୍ରାରେ ଟ୍ୟାଙ୍କ ପାଇଁ ଆବେଦନ କରିଥିଲେ, ମାଗିଥିଲେ, ସେତେବେଳେ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ଯେ କାହିଁକି ଜେଲେନ୍ସ୍କିକୁ ଏତେ ମାତ୍ରାରେ ଭାରି ମାତ୍ରାରେ ଟ୍ୟାଙ୍କ ଦରକାର, ସେତେବେଳେ T90ର କଥା ଉଠିଥିଲା ଏବଂ ୟୁକ୍ରେନ ତରଫରୁ ଖବର ଆସିଥିଲା କି ସେମାନେ T90 ଟ୍ୟାଙ୍କକୁ ତ ନଷ୍ଟ କରୁଛନ୍ତି, କିନ୍ତୁ ଏଥିପାଇଁ ଗୋଟିଏ T90 ଟ୍ୟାଙ୍କ ବଦଳରେ ୟୁକ୍ରେନର 3ଟି ଟ୍ୟାଙ୍କ ବଳି ଦେବାକୁ ପଡ଼ୁଛି। ଅର୍ଥାତ୍ ୟୁକ୍ରେନର 3ଟି ଟ୍ୟାଙ୍କ ନଷ୍ଟ ହେବା ପରେ ଗୋଟିଏ T90 ଟ୍ୟାଙ୍କକୁ ନଷ୍ଟ କରିବା ପାଇଁ ସମର୍ଥ ହେଉଛନ୍ତି ୟୁକ୍ରେନ ସେନା। ଚିନ୍ତା କରନ୍ତୁ, ଏଭଳି ଏକ ଦମଦାର ଟ୍ୟାଙ୍କ ଯାହା ଭାରତ ପାଖରେ 1500 ରହିଛି ଏବଂ ଏକଥା ଯେତେବେଳେ ପାକିସ୍ତାନ କାନରେ ବାଜିଥିଲା, ସେତେବେଳେ ଏମାନେ ଅବାକ୍ ହୋଇଗଲେ। ତେଣୁ ଛୋଟ ଛୋଟ କଥାରେ ପ୍ରତିକ୍ରିୟା ରଖିବା ପାକିସ୍ତାନର ସ୍ୱଭାବ ହେଲେ ମଧ୍ୟ ଯେତେବେଳେ ଏମାନେ ସତ୍ୟ ସହ ଅବଗତ ରହନ୍ତି, ସେତେବେଳେ ଆଉ ଏମାନଙ୍କର ପାଟିତୁଣ୍ଡ ଶୁଣାଯାଏ ନାହିଁ। ଏ ତ ଗଲା T90 ଟ୍ୟାଙ୍କର ପ୍ରସଙ୍ଗ। ମୁଁ ଯେଉଁ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଛି ଏହା ସହ T90 ଟ୍ୟାଙ୍କର କ'ଣ ସମ୍ପର୍କ ରହିଛି, ଏହା ଆମେ ପରେ ଆଲୋଚନା କରିବା। ପ୍ରଥମେ ଆସିବା ଜେଲେନ୍ସ୍କିଙ୍କ ପାଖକୁ। ଜେଲେନ୍ସ୍କି ନାଟୋ ସହ ଏକ କଥାବାର୍ତ୍ତାର ବୈଠକ ଭିତରେ ଗୁଡ଼ାଏ ଟ୍ୟାଙ୍କର କଥା ଉଠାଇଥିଲେ ଏବଂ ସିଧାସଳଖ ନାଟୋକୁ ଟ୍ୟାଙ୍କ ମାଗିଥିଲେ ରୁଷ ବିପକ୍ଷରେ ଏହାର ବ୍ୟବହାର କରିବା ପାଇଁ। ଏବଂ ନାଟୋ ଏଥିପାଇଁ ଟ୍ୟାଙ୍କ ଦେବା ପାଇଁ ରାଜି ହୋଇଥିଲା କି ଜେଲେନ୍ସ୍କି ଏକ ପ୍ରସ୍ତାବ ରଖିଥିଲେ, ଯଦି ତାଙ୍କୁ ନାଟୋର ଦେଶମାନେ ଟ୍ୟାଙ୍କ ଉତ୍ତମ ରୂପରେ ଦିଅନ୍ତି ଏବଂ ଉତ୍ତମ ଟ୍ୟାଙ୍କ ଦିଅନ୍ତି, ତାହେଲେ ସେ କ୍ରିମିଆକୁ ମଧ୍ୟ ଦଖଲ କରିନେବେ। ଆପଣମାନେ ଯଦି ମ୍ୟାପ୍ ଦେଖିବେ, କ୍ରିମିଆ ଏମିତି ଏକ ଅଞ୍ଚଳ ଯାହା 2014ରୁ ରୁଷର ଅଧୀନରେ ରହିଆସିଛି ଏବଂ ଲୁହାନ୍ସ୍କ, ଡୋନାସ୍କ ଆଦି ଇତ୍ୟାଦି ଜାଫର୍ଜିଆ ଏହି ଅଞ୍ଚଳ ମଧ୍ୟ ଏବେ ରୁଷ କବ୍ଜାରେ ରହିଛି। ତେଣୁ କ୍ରିମିଆ 2014ରୁ ରୁଷ ପାଖରେ ରହିଛି। ଜେଲେନ୍ସ୍କି କିନ୍ତୁ ଚାହୁଁଛନ୍ତି କି ଏହି ଯେଉଁ ଯୁଦ୍ଧ ଚାଲିଛି, ଏହାରି ଭିତରେ ଯଦି ନାଟୋ ତରଫରୁ ତାଙ୍କୁ ଟ୍ୟାଙ୍କର ସାହାଯ୍ୟ ଦିଆଯାଏ, ଗୋଳା ବାରୁଦର ସାହାଯ୍ୟ ଦିଆଯାଏ, ତାହେଲେ ସେ କ୍ରିମିଆ ମଧ୍ୟ ଦଖଲ କରିନେବେ। ଏମିତି ଏକ ଜେଲେନ୍ସ୍କିଙ୍କ ପ୍ରସ୍ତାବ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଜର୍ମାନୀ ଏବଂ ଆମେରିକା ମଧ୍ୟରେ। ଯେତେବେଳେ ଏହି ଟ୍ୟାଙ୍କର କଥା ଉଠିଲା, ସେତେବେଳେ ଜର୍ମାନୀର ଲିଓପାର୍ଡ ଟ୍ୟାଙ୍କ ସବୁଠାରୁ ଦମଦାର ଟ୍ୟାଙ୍କ ବୋଲି ବୁଝାଯାଏ ଏବଂ ପ୍ରସ୍ତାବ ଏହା ହେଲା କି ଜର୍ମାନୀକୁ ଏହି ଟ୍ୟାଙ୍କ ଦେବାକୁ କୁହାଗଲା। କିନ୍ତୁ ଜର୍ମାନୀର ଚାନ୍ସେଲର ସିଧାସଳଖ କହିଥିଲେ, ଆମେ ତ ଟ୍ୟାଙ୍କ ୟୁକ୍ରେନକୁ ନିଶ୍ଚିତ ଦେବୁ, କିନ୍ତୁ ଆମେରିକା ମଧ୍ୟ ନିଜର ଆବ୍ରାହମ୍ ଟ୍ୟାଙ୍କ ଦେବାକୁ ଯଦି ରାଜି ହୁଏ, ତାହେଲେ ଜର୍ମାନୀ ସମ୍ଭବତଃ ୟୁକ୍ରେନକୁ ଟ୍ୟାଙ୍କ ଦେବାରେ ସାହାଯ୍ୟ କରିବ। ଏ ଖବର ଯେତେବେଳେ ଆମେରିକା ପାଇଥିଲା, ସେତେବେଳେ ଆମେରିକା ମଧ୍ୟ ଦ୍ୱନ୍ଦ୍ୱରେ ରହିଯାଇଥିଲା। ରହିବାର କାରଣ ହେଲା କି ଆବ୍ରାହମ୍ ଏକ ଦମଦାର ଟ୍ୟାଙ୍କ, ଏକଥା ସତ, କାରଣ ଏହି ଟ୍ୟାଙ୍କରେ ଉଭୟ ବାହ୍ୟ ଏବଂ ଭିତରକୁ ସୁରକ୍ଷା କରିବାର ସମସ୍ତ ପ୍ରକାରର ଯନ୍ତ୍ରପାତିର ବ୍ୟବସ୍ଥା ରହିଛି, କିନ୍ତୁ ଏହା ଖର୍ଚ୍ଚ ବହୁଳ ଏବଂ ଏହାକୁ ଚଲାଇବା ପାଇଁ ପ୍ରଶିକ୍ଷଣର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେତେ କହିଲା ପରେ ଯେତେବେଳେ ଜର୍ମାନୀ ନ ଶୁଣିଲା, ସେତେବେଳେ ଆମେରିକା ମଧ୍ୟ ବାଧ୍ୟ ହେଲା ଜର୍ମାନୀ ସହ ମିଶି ୟୁକ୍ରେନକୁ ଟ୍ୟାଙ୍କ ଦେବା ପାଇଁ ଏବଂ ତାପରେ ଜର୍ମାନୀ ଏବେ ଲିଓପାର୍ଡ ଟ୍ୟାଙ୍କ ଦେବା ପାଇଁ ରାଜି ହୋଇଛି। କିନ୍ତୁ ଏହି ଲିଓପାର୍ଡ ଟ୍ୟାଙ୍କ ୟୁକ୍ରେନକୁ ଦେବା ନେଇ ଜର୍ମାନୀରେ ମଧ୍ୟ ଏକ ପ୍ରଶାସନିକ ଅବ୍ୟବସ୍ଥା ଦେଖିବାକୁ ମିଳିଛି, କାରଣ ଜର୍ମାନୀର 43% ଲୋକ ଚାହୁଁନାହାନ୍ତି, ସେମାନେ ସିଧାସଳଖ ଜର୍ମାନୀର ୟୁକ୍ରେନ ଯୁଦ୍ଧରେ ସମ୍ପୃକ୍ତି, କାରଣ ରୁଷ ଏକ
घोषणानामारे एहा कहिथिला कि पाश्चात्य देश रूस को आक्रमण करिबा पई जदि युक्रेन को टैंक दियंती ताहले रूस एहा बुझिबो जे नाटो मध्य प्रत्यक्ष भावरे रूस युक्रेन युद्ध रे युक्रेन पक्ष ने युद्ध आरंभ करिछि एवं जदि एहा हुए ताहले रशिया जो पदक्षेप नबो एवं एहार प्रतिक्रिया परवर्ती अध्याय रे विश्व उपरे कोन पड़िबो ए नै केतेबेले भी रशिया दायित्व बा उत्तरदायी रहिबो नै अर्थात कोनोसी प्रकार रो रेस्पोंसिबल रशिया हबो नै ए प्रश्न जर्मनी उपरे मध्य लागू होई गला कारण एहार जनसंख्या रो 43 शतकड़ा लोक जर्मन सरकार को कहिछंती टैंक दबारे किछि असुविधा नहीं किंतु एमिति घटना न हो कि जर्मनी ए युद्ध रे सीधा सख शामिल हवा बळी परिवेश सृष्टि न हो कारण हिटलर तांको जीवन रे गुटिए भूल करथिले कि द्वितीय विश्व युद्ध बळे से रशिया को आक्रमण करथिले एवं रशिया को आक्रमण करबा परे हिटलरंकर मध्य पतन आरंभ होइतला एवं जर्मनी एठारु ही युद्ध रे हारिबा आरंभ करथिला तेणु सबुठ बड़ कथा हला कि जर्मनी रूस ठारु युद्ध रे तो हारिछि द्वितीय बार एमिति अवस्था न हो अमेरिका एवं जर्मनी पई ए टैंक को नै आहुरी मध्य एक द्वंद रहिछि कारण एमाने भारी मात्रा रे युक्रेन को टैंक जोगई परिबे नाही कारण जतिके संख्यक टैंक एमाने जोगईबे ताठरु अधिक संख्यक टैंक रशिया पाखरे रहिछि क्रिमिया को 2014 मसिया रु अख्तियार करथिबा रशिया एमिति रणनीतिर जाल क्रिमिया पई बिछैथिबो ए टैंक गुडी को केते काम करिवो द्वितीय कथा हला यदि रशिया आक्रमण रे ए टैंक गुडी को नष्ट होइ जाय ताहले जर्मनी एवं अमेरिका निज टैंक रो व्यापार जो अन्य देश मानक सह करिचंती सेमाने एक बड़ा प्रश्नवाची उठेबे ए टैंक पई कारण आजिकाली जर्मनी रो लियोपार्ड टैंक रो डिमांड बहुत बढ़ी जाइछि प्राय 20 टी देश एहा को व्यवहार करचंती एवं अनेक देश लाइन रे मध्य ठिया होइचंती चेकोस्लोवाकिया तो सीधा सळख जर्मनी को बाध्य करूति कि अनेक गुडीए लियोपार्ड टैंक ताकू दबा पाई एभली क्षेत्र रे जदि लियोपार्ड टैंक रो विफलता सामना को आसे ताहले जर्मनी पई एहा बड़ घाटा रो सौदा हेबो अन्य पक्ष रे अब्राहम विश्व रे 1 नंबर टैंक बोली दाबी करथुबा अमेरिका मध्य जदि एहि युद्ध रे टैंक रो कारनामा देखै न पारे एवं रशिया एहि टैंक गुडी को बर्बाद कर दिए ताहले मध्य एक भिन्न परिस्थिति देखा देबो ए तो रहिला युद्ध को नै द्वंद द्वितीय रे लोक माने जर्मनी सरकार को प्रश्न करुचंती कि पुनर्बार हारिवार प्रक्रिया जेमिति जर्मनी न करे एवं सेभली क्षेत्र रे रूस मध्य धमक दवा आरंभ कलाणी जदि एभली टैंक दियानिया कारबार युक्रेन सह हुए ताहले परवर्ती अध्याय रे स्थिति बहुत बिगड़िबो तेणु एही रणनीति टैंक दियानिया रणनीति एवं युक्रेन रशिया सांप्रतिक युद्ध बयान जेमिति भावरे सामना को आसुची ए नै आगो को कोन घटुची ताहा जानिबा को बाकी रहिला जदि आपणक जीवन रे व्यक्तिगत पारिवारिक समस्या कर्मक्षेत्र नियुक्ति वैवाहिक समस्या वास्तु दोष एवं माली मकदमा आदि समस्या थाए ताहेले समस्यार समाधान ओ परामर्श पई आमकु जोगाजोग करंतु ज्योतिर्विद डॉक्टर भवानी शंकर महापात्र बुधेश्वरी कॉलोनी प्लॉट नंबर 26 भुवनेश्वर फोन नंबर 9776833302 9439444924 आमर वेबसाइट www.srijagannathastro.com ऑडियो क्लिनिक सेंटर फॉर स्पीच एंड हियरिंग एठरे शिशु वयस्क मानकर श्रवण यंत्र वाटरप्रूफ श्रवण यंत्र स्पीच थेरापी और श्रवण परीक्षा उपलब्ध मोबाइल नंबर 8050604137 9337868504 डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।